ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ ନାରାୟଣ ଜେନା। ଏକ ବିରାଟ ପଟୁଆରରେ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ସେ ସହର ପରିକ୍ରମା କରିଥିଲେ। ଏହାପରେ ଅନନ୍ତ ନାରାୟଣ ଜେନା ବିଜେଡ଼ି ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେଭଳି ଭୁବନେଶ୍ୱର ଉତ୍ତର ଆସନ ପାଇଁ ନାମାଙ୍କନ ଭରିଛନ୍ତି ସୁଶାନ୍ତ ରାଉତ। ନିଜ ସମର୍ଥକଙ୍କ ସହିତ ସେ ଶୋଭାଯାତ୍ରାରେ ଯାଇ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଜି ନବୀନ ବାବୁଙ୍କର ଯେଉଁ ଆଶୀର୍ବାଦ ଅଛି ଏବଂ ନବୀନ ବାବୁ ଯାହା ଆଜି ଭୁବନେଶ୍ୱର ପାଇଁ ଭାରତବର୍ଷରେ ଏକ ନମ୍ବର ସ୍ମାର୍ଟ ସିଟି କରିଛନ୍ତି ଏବଂ ମୋର ଯାହା ଭୁବନେଶ୍ୱରବାସୀ ଯେଉଁ ଆଶୀର୍ବାଦ ଅଛି ମୁଁ ତାକୁ ପାଥେୟ କରି ପୁନର୍ବାର ଲୋକମାନଙ୍କ ପାଖକୁ ଯାଇଛି ଏବଂ ଲୋକମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ମୋର ମଧ୍ୟ ଅଛି। ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଯେଉଁ ଛାତ ଅଛି ଆଉ ଅନ୍ୟାନ୍ୟ ଯେଉଁ ଆମେନିଟିଜ୍ ଅଛି ଆବଶ୍ୟକତା ଅଛି, ତାକୁ ନିଶ୍ଚୟ ପାଞ୍ଚ ବର୍ଷ ମୁଁ ଯେଉଁ ଯଦି ଲୋକମାନେ ମୋତେ ଆଶୀର୍ବାଦ କରିବେ ତା ନିଶ୍ଚୟ ମୁଁ ପୂରଣ କରିବି। ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ ଥର ପାଇଁ ମୋ ଭଳିଆ ସାଧାରଣ ଯୁବକ ଓ କର୍ମୀକି ଟିକେଟ୍ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳ ପ୍ରଥମ ପଞ୍ଚମ ଥର ପାଇଁ ସରକାର କରିବାକୁ ଯାଉଛି। ଯେଉଁ ଯୋଜନା ଗୁଡ଼ା ନବୀନ ବାବୁ କରିଦେଇଛନ୍ତି ମୁଁ ପ୍ରାୟ ସେ ଯୋଜନା କିଛି ବାକି ନାହିଁ, ତା'ର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବ ତା ପାଇଁ ଯେଉଁ ଦେଉଛନ୍ତି ଟିମ୍ ଦେଉଛନ୍ତି ଆପଣ ଦେଖିଲେ ଏ ମଧ୍ୟରେ ଏଇନା ଅନନ୍ତ ନାରାୟଣ ଜେନା ଦେଇଛନ୍ତି, ସେ ଜଣେ ବଳିଷ୍ଠ ସାଥୀ ମୋତେ ଦେଇଛନ୍ତି ନବୀନ ବାବୁ। ମୋତେ ଲାଗୁଛି ତାଙ୍କ ଦ୍ୱାରା ଗୁଡ଼ାଏ କାମ ହୋଇଯିବ ଆଉ ମୁଁ ନବାଗତ ରାଜନୀତିରେ, କିନ୍ତୁ ମୋର ଦୃଢ଼ ସଂକଳ୍ପ ଅଛି, ମୋର ପ୍ରତିବଦ୍ଧତା ଅଛି ଆଉ ଯାହା ଯାହା କାମ ଏ MLA ମାନଙ୍କ ସାଙ୍ଗରେ ମିଶିକି କର୍ପୋରେଟର ସାଙ୍ଗରେ ମିଶିକି ମୁଁ ନିଶ୍ଚୟ କରିବି।